ଏକା ସାଙ୍ଗରେ ଗୋଟିଏ ପରିବାରର ପାଞ୍ଚ ଜଣ ନିଜ ଜୀବନ ହାରିଛନ୍ତି। ରାଜଧାନୀ ଦିଲ୍ଲୀ ରଙ୍ଗପୁରୀ ଅଞ୍ଚଳରେ ଘଟିଛି ଏପରି ଅଭାବନୀୟ ଘଟଣା। ମୃତକଙ୍କ ମଧ୍ୟରେ ଚାରି ଝିଅଙ୍କ ସହିତ ସେମାନଙ୍କ ବାପା ରହିଛନ୍ତି। ତେବେ ସମସ୍ତ ଚାରି ଝିଅ ଦିବ୍ୟାଙ୍ଗ ବୋଲି କୁହାଯାଉଛି। ସ୍ଥାନୀୟ ପୋଲିସ ଗତକାଲି ସମସ୍ତ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ପତ୍ନୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଲେ ସ୍ୱାମୀ। ଚାରି ଭିନ୍ନକ୍ଷମ ଝିଅଙ୍କୁ ଚଳାଇବା ସହ ବାହାରେ କାମ କରିବା ସବୁକିଛି ତାଙ୍କ ଉପରେ ନ୍ୟସ୍ତ ଥିଲା। ତେଣୁ ସବୁ ଭିତରେ ଘାଣ୍ଟି ହୋଇପଡ଼ୁଥିବା ବ୍ୟକ୍ତି ଜଣଙ୍କ ନେଲେ ଚରମ ନିଷ୍ପତ୍ତି, ଯାହାଫଳରେ ଏକା ସାଙ୍ଗରେ ବନ୍ଦ ଘରୁ ବାପା ଓ ଚାରି ଝିଅଙ୍କ ମୃତଦେହ ଏବେ ଉଦ୍ଧାର ହୋଇଛି। ତେବେ ସେ ସମସ୍ତଙ୍କ ବୟସ 8ରୁ 18 ବର୍ଷ ମଧ୍ୟରେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ପରିବାର ଦିଲ୍ଲୀର ରଙ୍ଗପୁରୀ ଗାଁରେ ଭଡ଼ାରେ ରହୁଥିଲେ, କିନ୍ତୁ ମୃତ୍ୟୁବରଣ କରିଥିବା ହରିଲାଲ ହେଉଛନ୍ତି ବିହାରର ମୂଳ ବାସିନ୍ଦା। ପୋଲିସ କହିବା ଅନୁଯାୟୀ ହରିଲାଲ କର୍ପୋରେଟର ଭାବେ କାମ କରୁଥିଲେ, ଆଉ ଗୋଟିଏ ବର୍ଷ ପୂର୍ବରୁ ତାଙ୍କ ପତ୍ନୀ କ୍ୟାନ୍ସର ଯୋଗୁଁ ପ୍ରାଣ ହରାଇଥିଲେ। ତେବେ ବର୍ଷେ କାଳ ଚାରିଜଣ ଦିବ୍ୟାଙ୍ଗ ଝିଅର କଥା ବୁଝିବା ସହ ସେପଟେ କାମ କରି ଅଣନିଶ୍ୱାସୀ ହୋଇପଡ଼ିଥିଲେ ହରିଲାଲ। ଆଉ ଏହାପରେ ଗତ 24 ତାରିଖରେ ସେ ଶେଷ ଥର ପାଇଁ ଘରେ ପଶୁଥିବାର CCTVରେ ଦେଖିବାକୁ ମିଳିଥିଲା। କିନ୍ତୁ 24 ତାରିଖ ପରଠୁ ତାଙ୍କ ଘରର କବାଟ ଆଉ ଖୋଲିନଥିବାରୁ ପାଖ ପଡ଼ୋଶୀ ସନ୍ଦେହ କରି ପୋଲିସକୁ ଜଣାଇଥିଲେ। ତେଣୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘରର କବାଟ ଭାଙ୍ଗିବା ବେଳକୁ ପାଞ୍ଚ ଜଣଙ୍କ ମୃତଦେହ ତଳେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ପରେ ପୋଲିସ ତଦନ୍ତରୁ ଯାହା ଜଣାପଡ଼ିଛି, ଖାଦ୍ୟରେ ବିଷାକ୍ତ ପଦାର୍ଥ ଦେଇ ପିଲାଙ୍କୁ ମାରିବା ପରେ ହରିଲାଲ ନିଜ ଜୀବନ ହାରିଛନ୍ତି। ଆଉ ଏହି ଘଟଣାକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।